ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅନୁଷ୍ଠିତ ହେଲା ଛାତ୍ରଛାତ୍ରୀ ଅଭିଭାବକ ଏବଂ ଶିକ୍ଷକ ସମନ୍ୱୟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହାର ବୃଦ୍ଧି ପାଇଁ ଆହ୍ୱାନ। ବିଏସ୍ଏନ୍ଏଲ୍ ପକ୍ଷରୁ ଅନୁଷ୍ଠିତ ହେଲା ଗ୍ରାହକ ସେବା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସ୍ୱଳ୍ପ ସମୟ ମଧ୍ୟରେ ଜରୁରୀକାଳୀନ ସେବା ପ୍ରଦାନ ଉପରେ ଅଧିକାରୀଙ୍କ ଗୁରୁତ୍ୱାରୋପ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହାର ବୃଦ୍ଧି ଏବଂ ଗୁଣାତ୍ମକ ଶିକ୍ଷାଦାନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉଦ୍ଦେଶ୍ୟରେ ଶିକ୍ଷାବର୍ଷ ଆରମ୍ଭରୁ ସମଗ୍ର ଓଡ଼ିଶାରେ ଜାରି ରହିଛି ଉଜ୍ଜଳ ଉତ୍ଥାନ ଏବଂ ଉତ୍କର୍ଷ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ପୁରାତନ ତଥା ଖ୍ୟାତନାମା ବିଦ୍ୟାଳୟ ଜିଲ୍ଲା ସ୍କୁଲରେ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଗୁଣାତ୍ମକ ଶିକ୍ଷାଦାନ ପାଇଁ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟୀ ନ କରି ଅଭିଭାବକମାନେ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉଥିବା ବେଳେ ଅଭିଭାବକମାନଙ୍କର ସଚେତନତା ଅଭାବରୁ ତୃଣମୂଳ ସ୍ତରରେ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ବିଶେଷକରି ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର କ୍ରମଶଃ ସଂଖ୍ୟା ହ୍ରାସ ପାଇବା ଏବଂ ସେମାନଙ୍କର ଉପସ୍ଥାନ ହାର କମିଯିବା ସମ୍ପ୍ରତି ଗୁଣାତ୍ମକ ଶିକ୍ଷାଦାନରେ ଅନ୍ତରାୟ ହୋଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ ମତ ପ୍ରକାଶ କରିଥିଲେ। ଏଇଟା ହେଉଛି ଆମର ସରକାରଙ୍କର ଏକ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ବଡ଼ କାର୍ଯ୍ୟକ୍ରମ। ଏଥିରେ ପ୍ରଥମଠାରୁ ଆରମ୍ଭ କରି ବିଶେଷ କରି ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ବା ହାଇସ୍କୁଲର ନବମ ଦଶମ ପିଲା ପର୍ଯ୍ୟନ୍ତ ସବୁ ଗାର୍ଡିଆନମାନଙ୍କର ଏଇ ସାରା ଓଡ଼ିଶାରେ ସମସ୍ତଙ୍କ ପାଇଁ ଏକ ମିଟିଂ ଆହ୍ୱାନ କରାଯାଇଛି। ପ୍ରତ୍ୟେକ ସ୍କୁଲରେ ହେବ, ସେଠି ପ୍ୟାରେଣ୍ଟମାନେ ରହିବେ, ଟିଚରମାନେ ରହିବେ, ପିଲା ବି କିଛି ରହିବେ, ରହିକରି ମିଟିଂ ହେବ ଏବଂ ଏଥିରେ ଶିକ୍ଷା ବିଷୟର ପ୍ରତ୍ୟେକ ଆଭିମୁଖ୍ୟ ବିଷୟରେ ପର୍ଯ୍ୟାଲୋଚନା କରାଯିବ, ଆଲୋଚନା କରାଯିବ ଏବଂ ବିଶେଷ କରି ଗାର୍ଡିଆନମାନଙ୍କୁ ସଚେତନତା କରାଯିବ। କାରଣ ବିଭିନ୍ନ କ୍ଷେତ୍ରରେ ଶିକ୍ଷାରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଆସୁଛି, ବହୁତ ଗୁଡ଼ିଏ ଭଲ ଭଲ କାମ ସଂସ୍କାରମୂଳକ କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ କରାଯାଉଛି। ଏ କଥା ସମସ୍ତଙ୍କୁ ଅବଗତ କରାଯିବ ଏବଂ ଶିକ୍ଷା ଶିକ୍ଷାୟତନ ବିଦ୍ୟାଳୟରେ ପିଲାମାନେ କେମିତି ଭଲ ଭାବରେ ପଢ଼ିବେ, ଯାହା ସବୁ ସୁବିଧା ସୁଯୋଗ ପିଲାମାନେ ପାଉଛନ୍ତି ତାହା କେମିତି ସୁବିଧାରେ ସମସ୍ତେ ପାଇବେ, ଭଲ ପଢ଼ିବେ, ସେଥିପାଇଁ ପିଲାମାନଙ୍କ ପାଇଁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଆମ ଆରମ୍ଭ ହୋଇଛି ଉଜ୍ଜଳ କାର୍ଯ୍ୟକ୍ରମ, ଗୋଟିଏ ଲର୍ଣ୍ଣିଂ ଏନ୍ହାନ୍ସମେଣ୍ଟ ପ୍ରୋଗ୍ରାମ। ତା ସହିତ ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ ଆରମ୍ଭ ହୋଇଛି ଉତ୍ଥାନ ପ୍ରୋଗ୍ରାମ। ତା ସହିତ ମଧ୍ୟ ଆମର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଆରମ୍ଭ ହୋଇଛି ଉତ୍କର୍ଷ ପ୍ରୋଗ୍ରାମ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଯେ ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପାଇଁ ଏବଂ ଏହାଦ୍ୱାରା ଦେଖାଯାଉଛି ଯେ ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କର ବିଶେଷ କରି ଶିକ୍ଷା କ୍ଷେତ୍ରରେ ବା ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ରେ ବହୁତ ଉନ୍ନତି ହେଉଛି, ପରିଲକ୍ଷିତ ହେଉଛି ଏବଂ ଆହୁରି ସବୁ ଅନେକ କଥା ଅଛି ଶିକ୍ଷା କ୍ଷେତ୍ରରେ ଜାଣିବା ପାଇଁ। ସେଥିସହିତ ଗାର୍ଡିଆନମାନଙ୍କୁ ଗୋଟେ ଓରିଏଣ୍ଟେସନ କରାଯାଉଛି ଯେ ପ୍ରତ୍ୟେକ ଅଭିଭାବକ ସବୁ କଥା ଜାଣିବା ଦରକାର ଯେ ପ୍ରକୃତ ବିଦ୍ୟାଳୟମାନଙ୍କରେ କ'ଣ କ'ଣ ସରକାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ କି ପ୍ରକାର ଭଲ କାମ କରାଯାଉଛି ଏବଂ ସେଇଟାକୁ କାରଣ ତାକୁ ଆମକୁ ଆହୁରି ସହଯୋଗ କରିବେ। ଗାର୍ଡିଆନମାନେ ସବୁ ଜାଣିଲେ ସେମାନେ ପିଲାଙ୍କୁ ବିଦ୍ୟାଳୟକୁ ରେଗୁଲାର ପଠାଇବେ ଏବଂ ପାଠପଢ଼ାକୁ ସେମାନେ ତନଖି କରିବେ ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବେ, କଲାଫଳରେ କ'ଣ ହେବ ନା ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବ। ସଦରଗୋଷ୍ଠୀ ଶିକ୍ଷାଧିକାରୀ ନାରାୟଣ ପ୍ରସାଦ ଦାସ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀ ପଢ଼ୁଥିବା ବିଦ୍ୟାଳୟ ସହ ଅଭିଭାବକମାନେ ସର୍ବଦା ଯୋଗାଯୋଗରେ ରହିବାର ଆବଶ୍ୟକତା ଉପରେ ବକ୍ତବ୍ୟ ଦେଇଥିଲେ। ଶିକ୍ଷା ଗ୍ରହଣ କ୍ଷେତ୍ରରେ ନିଜ ପିଲାମାନଙ୍କର ଉନ୍ନତି ସମ୍ପର୍କରେ ନିୟମିତ ଅବଗତ ହେବା ଏବଂ ଉପସ୍ଥାନ ହାର ବୃଦ୍ଧି ସମ୍ପର୍କରେ ଯତ୍ନବାନ ହେବାକୁ ସେ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତା, ସଦସ୍ୟ ସଦସ୍ୟା, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ପକ୍ଷରୁ ଗ୍ରାହକ ସେବା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା କାର୍ଯ୍ୟାଳୟରେ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆ ଭୁବନେଶ୍ୱର ଶାଖା ମୁଖ୍ୟ ଆର୍ଏନ୍ ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଗ୍ରାହକମାନଙ୍କୁ ତୁରନ୍ତ ଆବଶ୍ୟକ ସୁବିଧା ପ୍ରଦାନରେ ବିଏସ୍ଏନ୍ଏଲ୍ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଟେଲିଫୋନ୍ ହେଉ କିମ୍ବା ବ୍ରଡ୍ବ୍ୟାଣ୍ଡ ଇଣ୍ଟରନେଟ୍ ଉପଭୋକ୍ତାଙ୍କୁ ଅତି ଅଳ୍ପ ସମୟ ମଧ୍ୟରେ ଉଚିତ ସେବା ପ୍ରଦାନରେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ବେଶ୍ ତତ୍ପର ଥିବାବେଳେ ଗ୍ରାହକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଜରୁରୀକାଳୀନ ସିଇ
ଜିଏଫ୍ଏର ସମୟରେ କାର୍ଯ୍ୟାଳୟ ସହ ତୁରନ୍ତ ଯୋଗାଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଏମ୍ଡିଟି ସଞ୍ଜୀବ କୁମାର, ଏଜିଏମ୍ ମୁକୁନ୍ଦ ବିହାର ସିଂ, ଡିଜିଏମ୍ ପ୍ରସନ୍ନ କୁମାର ନାୟକ, ସିଏଓ ମନୋରଞ୍ଜନ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଗ୍ରାହକମାନଙ୍କ ପାଇଁ ବିଏସ୍ଏନ୍ଏଲ୍ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ପ୍ଲାନ୍ ଏବଂ ସେବା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଗ୍ରାହକ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଗାମୀ ଦିନରେ ଏହା ନିଶ୍ଚିତ ବଜାୟ ରହିବ ବୋଲି ସେମାନେ ସୂଚନା ଦେଇଥିଲେ। ଏହି ଅବସରରେ ଆୟୋଜିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ସଚେତନ ଗ୍ରାହକମାନଙ୍କର ବିଭିନ୍ନ ପ୍ରଶ୍ନରେ ଅଧିକାରୀମାନେ ଉତ୍ତର ଦେଇଥିଲେ। ଏଜିଏମ୍ ଏଚ୍ଆର୍ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଏସ୍ଏନ୍ଏଲ୍ର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଗ୍ରାହକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସଙ୍ଗକୁ ଏତିକି।